ବାହାଘର ଥିଲା ସାହିରେ ଆଉ ସମସ୍ତେ ଖୁସି ମନରେ ଆସିକି ପ୍ରସେସନ୍ କରୁଥିଲେ। ଜଷ୍ଟ ବାହାଘର ଯାହାର ହେଉଛି ସେ ଘରକୁ ଢୁକିବା ପାଇଁ 5 ମିନିଟ୍ର ଡିଷ୍ଟାନ୍ସ ଅଛି। ଆଉ ସଡନ୍ ଏତେ ବଡ଼ ଗାଡ଼ିଟା ଆସିକି ବହୁତ ଲୋକଙ୍କୁ କୁଟି ଦେଇକି ପଳେଇଲା। ଆଉ ଏଥିରେ ବହୁତ ଜଣଙ୍କର ଜୀବନ ବି ଯାଇଛି, ବହୁତ ଲୋକ ସିରିୟସ୍ ଇଞ୍ଜୋର୍ଡ ବି ହେଇଛନ୍ତି, ଯୋଉଟାକି ଆମେ ଆମ ସାହି ସାରା ଆଉ ଆଖପାଖ ଏରିଆର ପ୍ଲସ୍ ବରଯାତ୍ରୀର ବହୁତ କିଛି କ୍ଷତି ହେଇଯାଇଛି। ମଣିଷ କେବେ ବି ସୁଖରେ ରହୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାସ୍ତା ହେଲାରୁ 50 ଜଣ କେତେ ଡେଥ୍ ହେଇସାରିଲେଣି। ଏଠି ଆମେ ଚାହୁଁଛୁ ଏଠି ଗାଡ଼ି ବନ୍ଦ ହଉ, ନଚେତ୍ ଏଠି ଓଭରବ୍ରିଜ୍ ହଉ, କାହିଁକି ନା ଆମେ 5 ଜଣ ହେଲେ ବି ମଣିଷ, 50 ଜଣ ହେଲେ ବି ମଣିଷ, ଆମେ ଚାହୁଁଛୁ ଆମ ସୁରକ୍ଷା। ଆମେ ଘରୁ ବାହାରିଲେ ଛୁଆଟେ ଚିନ୍ତା ଲାଗୁଛି, ଛୁଆଟା ଆମର ଗଲା କୁଆଡେ, କାଳେ ରାସ୍ତାକୁ ପଡେଇକି କିଛି ଅସୁବିଧା ହେଇଛି। ଆମେ ଆମର ସୁରକ୍ଷା ଚାହୁଁଛୁ ସାର। ଆଉ